ଗଡ଼ୁଛି ଦିନ ସରୁନି କାମ, କେଉଁଠି ମୁକୁଳା ତ କେଉଁଠି ଅଳିଆ ପାହାଡ଼। କରୋନାଠୁ ବଳିଗଲାଣି ଜାଇକାର ଯନ୍ତ୍ରଣା। ସହରର ଯେଉଁଠି ଦେଖିବେ ବଡ଼ ବଡ଼ ଗାତ, ଅଧା ସ୍ଥାନରେ ରାସ୍ତା ବନ୍ଦ, କାମ ଚାଲିଛି। ଅଳିଆ ଆବର୍ଜନାର ଗନ୍ଧରେ ଅସହ୍ୟ ଜନଜୀବନ, ଏମିତି ବର୍ଷ ପରେ ବର୍ଷ ବିତୁଛି, ହେଲେ ଶେଷ ହେଉନାହିଁ ଜାଇକା କାମ। ସହରର ଅଧିକାଂଶ ଅଞ୍ଚଳରେ ଜାଇକାର ଅଧପନ୍ତରିଆ କାମ ଯୋଗୁଁ ହଇରାଣ ସହରବାସୀ। ଯା ଆସର ଅସୁବିଧା ହେଉଥିବା ବେଳେ ବର୍ଷା ଆସିଲେ ଲୋକଙ୍କ ଘରେ ପାଣି ପଶୁଛି, ଆଉ କେଉଁଠି ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ସେ ଶେଖ୍ ବଜାର ହେଉ କି ଚୌଧୁରୀ ବଜାର, ବାଦାମବାଡ଼ି, ଶିଖରପୁର ଆଦି ଅଞ୍ଚଳରେ ଜାଇକା ଯନ୍ତ୍ରଣାରେ ହନ୍ତସନ୍ତ ଲୋକେ। ସହରବାସୀ ଭାବୁଥିଲେ ଏହାଦ୍ୱାରା ଜଳ ସମସ୍ୟା ଦୂର ହେବ, ହେଲେ ଏହାରି ଭିତରେ କଷ୍ଟ ଦୂର ହେବା ତ ଦୂରର କଥା, ଓଲଟା ଦୁର୍ଦ୍ଦଶା ବଢ଼ିଛି। ଇଏ କହୁଥିଲେ ଯେ 2016 ସୁଦ୍ଧା କାମ କମ୍ପ୍ଲିଟ୍ ହେବ, 16 ଯାଇକି ଆସି 21 ହେଲାଣି, 22 23, ଏମିତି କେତେବେଳେ ସରିବ ଆମେ ଜାଣିପାରୁନୁ। ଇଏ ଜାଇକା ଦ୍ୱାରା ଆମର ରୋଗୀ ଯାଇପାରୁନାହାନ୍ତି କି ଆମ୍ବୁଲାନ୍ସଟିଏ ଆସିପାରୁନାହିଁ, ଆମ ଏପଟେ ଖୋଳିଲା ବେଳକୁ ସେପଟେ ଖୋଲି ଦେଉଛନ୍ତି, ସେପଟେ ଖୋଲିଲା ପରେ ଏପଟେ ବି ଖୋଲି ଦେଉଛନ୍ତି, କିନ୍ତୁ କାମ ସରିବାର ନାଁ ଗନ୍ଧ ନାହିଁ କି କାମ ହଉ ତ ନାହିଁ। ଆଜି ଏପଟେ ଖୋଲିଦେଇ ତ ସେପଟୁ ପଳାଉଛନ୍ତି, ଆଉ କାମ ହେଉଛି କ'ଣ? କାମ ଟୋଟାଲ କିଛି ହେଉନି। ଜାଇକା ଯେଉଁଭଳି ହଇରାଣ ସବୁ ଜାଗାରେ, ଏଠି ଆଜି ଖୋଲିଦେଲା, କାଲି ସେଠି ଖୋଲିଦେଲା, ଏମିତି ବିଭିନ୍ନ ହଇରାଣ ହରକତ କରୁଛି। ସେମାନଙ୍କ ମନୋଭାବ କାମ ପ୍ରତି ରହୁଛି କି ଏମିତି ଲୋକମାନେ ହଇରାଣ ହରକତ ହୁଅନ୍ତୁ କି କ'ଣ କରନ୍ତୁ, ସେମାନଙ୍କର କ'ଣ କେଉଁ ଟାଇପ୍ର ସରକାର ତାଙ୍କୁ କେଉଁ ଟାଇପ୍ର ଗାଇଡ଼ଲାଇନ୍ସ ଦେଇଛନ୍ତି ଆମେ ତ ଜାଣିନୁ। 2012 ମସିହାରେ ସହରରେ ଆରମ୍ଭ ହୋଇଥିଲା ଜାଇକା ପ୍ରକଳ୍ପ, 2016 ମସିହାରେ କାର୍ଯ୍ୟ ସରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, ହେଲେ 2016 20% କାମ ବି ସରିଲା ନାହିଁ। ପରେ 2018 ସରିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ, ପୁଣି 2020 ଡିସେମ୍ବର ଶେଷରେ କାମ ସରିବା ପାଇଁ ଜିଲ୍ଲା ପ୍ରଶାସନ କହିଥିଲା, ହେଲେ 70% କାମ ସରିଲା। ଏବେ 2020 ଯାଇ 2021 ବର୍ଷ ସରିବାକୁ ଆସିଲାଣି, ସହରରେ ଅଧାରେ ପଡ଼ି ରହିଛି କାମ। ସେପଟେ ଜାଇକା ପ୍ରକଳ୍ପ ନିର୍ଦ୍ଦେଶିକା ତଥା CMC କମିଶନର ଅନନ୍ୟା ଦାସ କହିଛନ୍ତି, ସହରରେ ବିଭିନ୍ନ ସ୍ଥାନରେ ଜାଇକା କାମ ଚାଲିଛି, ଶୀଘ୍ର କାମ ଶେଷ ହେବା ଉପରେ ଗୁରୁତ୍ୱ ଦିଆଯିବ। ଯେଉଁ ଲକଡାଉନ ପିରିୟଡ଼ରେ ଷ୍ଟାର୍ଟ କରାହେଇଥିଲା ସେଟା ଏବେ ସୁଦ୍ଧା କମ୍ପ୍ଲିଟ୍ ହେଇନି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସେଟା ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ, ସେଟା ମୋଷ୍ଟଲି ହେଇଯିବ ୱିଦିନ 3-4 ଦିନ ହେଇଯିବ। ପ୍ରଶ୍ନ, 2012 2021 ସରିବାକୁ ଗଲାଣି, ଦୀର୍ଘ ବର୍ଷ ସମୟ ମିଳିଲା, ତଥାପି ସରିଲାନି ଜାଇକା କାମ। ପ୍ରକଳ୍ପ କାର୍ଯ୍ୟ ସାରିବାରେ ଏତେ ବିଳମ୍ବ କାହିଁକି? କାହିଁକି ମନ୍ଥର ଗତିରେ ଚାଲିଛି କାମ? କେଉଁଠି ରହୁଛି ଭୁଲ, ନା ରହୁଛି ଆନ୍ତରିକତାର ଅଭାବ? କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।